ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସିନ୍ଦୁରର ଅଧିକାର ସିରିଏଲଟିକୁ ଆପଣମାନେ ତ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲର ଲିଡ୍ ନାୟିକା ଇତିଙ୍କ ଦେହ ବର୍ତ୍ତମାନ ସମୟରେ ଖରାପ ଅଛି ଏବଂ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତେବେ ତାଙ୍କର କ'ଣ ହୋଇଛି ଏବଂ ସେ କ'ଣ ପାଇଁ ହସ୍ପିଟାଲରେ ଆଡମିସନ ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବା ଏହି ସିରିଏଲର ଲିଡ୍ ନାୟିକା ଇତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଇତିଙ୍କର ଜବରଦସ୍ତ ଅଭିନୟ କାରଣରୁ ହିଁ ଏହି ସିରିଏଲକୁ ଲୋକମାନେ ବହୁତ ଭଲ ପାଉଥିବାର ନଜର ଆସୁଛନ୍ତି। ଗତ ଦିନମାନଙ୍କରେ ଇତି ଏବଂ ଆରବଙ୍କ ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଥିବାର ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ତେବେ ସେ ସେଥିପାଇଁ ମଧ୍ୟ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ପାଇଁ ଖରାପ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହାକୁ ନେଇ ତାଙ୍କ ବୟଫ୍ରେଣ୍ଡ କହିଛନ୍ତି, ଇତି ବହୁତ ଶୀଘ୍ର ଠିକ୍ ହୋଇଯିବେ ଏବଂ ଆଗାମୀ ଦିନମାନଙ୍କରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ଏବଂ ଏହା ସହିତ ତାଙ୍କ ଭଉଣୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାଣ୍ଡେଲ କରୁଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଇତି ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଓଡ଼ିଆ ଟିଭି ପର୍ଦ୍ଦାକୁ ସେ ଫେରି ଆସନ୍ତୁ, ସିରିଏଲରେ ଜବରଦସ୍ତ ଅଭିନୟ ତାଙ୍କର ଦେଖାନ୍ତୁ।